हाँ नंदिनी तू जहा कह कथा सीधा सीधा कह ये समस्त अच्छा तू कहा कथा कह बीणा कथा कह कौन कला से? मो दुआर मुह पाखे ठिया ही कान डेरी मो कथा शुणुला यार माने कौन है परे आपन कहतु मु कौन है घर शत्रु मो कथा एमती लुचि लुचि शुणवार माने कौन सी मो कथा लुचि लुचि शुणुला कि तार अन्य कौन से उद्देश्य थिला से कथा ताकु ही जाना ना ये सब भेरी भेरी अबागिया कथा कहार सिक्रेट कथा सुनिबा पाप पाप माने ये काम जी करे आगामी जन्म रे भगवान तारो कानू को नहीं पड़ांती ताकू साप कर दियंती कान थेले सिना सुनिबो मु सीधा सीधा कहि दउची एई थर को क्षमा कर देली वीणा पुणी जदि मो कबाट सामने ठिया मो कथा शुणवार मु देखे ताहले तार गोड़ दीटा काटी तार हाथ में धरेदेवि ना तो से घर चटिया भले एने तेने बुली पार ना एमती छोट काम कर तू केते कहुचु कहलो जेते तू उड़ुचु उड़ नंदिनी मु भी तते जणे दोची जदि केबे मो बहु धीरे आंगुठी टिपा देलु ना मु भी तते जणे देबी जे मु कोण करि पारे सकाल मु ठीक देखी लक्ष्मी मोटा सुना चूड़ी आलमीरा रु का देखुला घर कौट निश्चय रखी थो हाँ सी चूड़ी हम मोर ब्रह्मास्त्र से चूड़ी को अस्त्र कर घर एमती कांड करी कहीं सपन भी भावि न
ଏଥର ଦେଖ ଲକ୍ଷ୍ମୀ, ମୋତିର କୋଉଠିକି ଯାଉଛି ଆଉ କା ଧିଏରେ ବାଜୁଛି। ଏଇଟା ଖାଲି ନେଇଗଲେ ହବନି, ଏମିତି କିଛି କରିବାକୁ ହବ। କାଲି ସକାଳେ ସିଏ ଉଠିଲା ମାତ୍ରେ ଜାଣିବାକୁ ପାଇବ ତାରି ଚୋରିଟା ଏଘରେ ଚୋରି ହେଇଛି। ଏଥର ମଜା ଦେଖିବା ବାକି ରହିଲା। দেখিলু ମତେ ଲାଗୁଛି ତାକୁ ଭୋକ ହଉଛି ବୋଧେ, ସେଇଥିପାଇଁ କାନ୍ଦୁଛି। କାକା ନାଇଁ, ମୁଁ ତାକୁ ଏବେ ତ କ୍ଷୀର ପିଇକି ଆଣିଛି। ତାହେଲେ ତା ପେଟ କାଟୁଛି ବୋଧେ, ନହେଲେ ସେ ଏମିତି କାନ୍ଦତାନି। ଠିକ କଥା କାକା, ସେୟା ହେଇଥିବ। ମୁଁ ଏବେ ଯାଇ ତାକୁ ମେଡିସିନ ଦେଇଦଉଛି। ହଁ ହଁ, ଶୀଘ୍ର ଦେ। ମୋ ନାତୁଣୀ କେତେ କାନ୍ଦିଲାଣି ଦେଖିଲୁ। କଣ ହେଇଛି କାକା, ଝିଅ କାହିଁ କାନ୍ଦୁଛି? ଯେତେ ବୁଝେଇଲେ ବି କାନ୍ଦ ବନ୍ଦ ହଉନି। ମତେ ଲାଗୁଛି ତାର ମୁଣ୍ଡ ବିନ୍ଧୁଛି। ହଁ, ମୁଣ୍ଡ ବିନ୍ଧୁଛି, ଦେଖୁନ ସେ କେମିତି କାନ୍ଦୁଛି। ତାହେଲେ ମୁଁ କଣ କରିବି? କାହାର କିଛି କରିବା ଦରକାର ନାହିଁ, ମୁଁ ଡକ୍ଟରଙ୍କୁ ଫୋନ କରୁଛି। ହଁ ଡକ୍ଟର, ସମ୍ରାଟ କହୁଥିଲି। ସରି ଆପଣଙ୍କୁ ଏତେ ରାତିରେ ଡିଷ୍ଟର୍ବ କଲି। ନାଇଁ, କଥା କ'ଣ କି, ସୁରଭି ବହୁତ ଜୋରରେ କାନ୍ଦୁଛି, ଯେତେ ଯାହା କଲେ ବି ଚୁପ୍ ହଉନି। ବିଚାରିଟା ବହୁତ କଷ୍ଟ ପାଉଛି, ଆମେ କେହି ବୁଝିପାରୁନୁ ତାର କ'ଣ ହେଇଛି। କାକା କହୁଛନ୍ତି ତାର ପେଟ କାଟୁଛି, ଆଉ ମୋତେ ଲାଗୁଛି ତା ମୁଣ୍ଡ ବଥଉଛି। ପ୍ରକୃତରେ କ'ଣ ହେଇଛି ଆମେ କେହି ବି ଜାଣିପାରୁନୁ। କ'ଣ କହିଲେ, ତାକୁ ଶୁଆଇ ଦେବୁ? କିନ୍ତୁ ସେ ଏତେ ଜୋରରେ କାନ୍ଦୁଛି, ତାକୁ ଶୁଆଇବୁ କେମିତି? କ'ଣ ଗୀତ ଗାଇକି ଶୁଆଇବୁ? ଦେବେ ମୋତେ, ଦେବେ ମୁଁ ତାକୁ ଗୀତ ଗାଇ ଶୁଆଇ ଦେବି। ଠିକ ଅଛି, ଥ୍ୟାଙ୍କ ୟୁ। କାକା ତମେ ରୁହ, ଡାକ୍ତର କହିଲେ ପରା ତାକୁ ଗୀତ ଗାଇ ଶୁଆଇ ଦେବାକୁ। ହଁ ଯେ, ତା ବୋଲି ତମେ କାହିଁ, ମୁଁ କ'ଣ ଗୀତ ଗାଇ ଶିଖିନି? ଜାଣିଛ ଯେ, କିନ୍ତୁ ତମେ ଯଦି ଗୀତ ଗାଇବ ସୁର ବି ଶୋଇବ, କ'ଣ ପଡ଼ିଶା ଘର ପିଲାମାନଙ୍କର ନିଦ ଭାଙ୍ଗିଯିବ। ଦେଖୁଛୁ ଦେଖୁଛୁ ତ ମା, ଏ ଟୋକା ମତେ କଣ କହୁଛି? ଏ କାମ ପୂର୍ବୀଙ୍କର, ତାଙ୍କ କାମ ତାଙ୍କୁ କରିବାକୁ ଦିଅ। ମୁଁ ପୁଣି ଏ ଅବସ୍ଥାରେ? ନାଇଁ ନାଇଁ, ମୁଁ ଏ ଅବସ୍ଥାରେ ଜମା ବି ଗୀତ ଗାଇପାରିବିନି, ସରି। ଗାଇପାରିବନି, ତାହେଲେ କଣ ହବ? ଓହୋ, ଦେଖୁଛନ୍ତି କେତେ ଜୋରେ କାନ୍ଦୁଛି, କାନ୍ଦି କାନ୍ଦି ତା ଗଳା ପଡିଗଲାଣି। କଣ ଯେ ମୁଁ କରିବି? ବହୁତ ମୁହଁକୁ ଛାଟିକି କଥା କହୁଛୁ ତ।
କଥାରେ ବାଟୁଳି ବାଜୁନି, ରହ ରହ ଲୋ ଝିଅ, ମୁଁ ତୋ ମୁହଁରେ ଏମିତି ତାଲା ପକେଇଦେବି ଯେ ତୁ ଯେତେ ଚେଷ୍ଟା କଲେ ବି ସେ ମୁହଁରୁ କଥା କ'ଣ ପବନ ବି ବାହାରିବା ପୂର୍ବରୁ ଶହେ ଥର ଚିନ୍ତା କରିବୁ। ଦି ହାତରେ ଗଳାଟାକୁ ଚିପି ଦିଅନ୍ତି କି ଛଟପଟ ହୁଅନ୍ତୁ, କିଛି ସମୟ ପରେ ଠେଙ୍ଗା ହେଇକିରି ମରିଯାଆନ୍ତୁ। ଏବେ ପଳାଲୁ ନା, ପଛରେ ଏଇଟାର ତଣ୍ଟି ଚିପି ମାରିବୁ, ଯଦି ଧରା ପଡ଼ିଗଲି ନା ସମସ୍ତେ ମିଶିକି ତୋ ତଣ୍ଟିରେ ଠିଆ ହେଇଯିବେ। ପଳା ପଳା ଏଠୁ। କି ଆଶ୍ଚର୍ଯ୍ୟ କଥା, ପିଲାଟା ଏତେ ଜୋରରେ କାନ୍ଦୁଛି ଅଥଚ ତମେ କହୁଛ ତମର ଇଚ୍ଛା ନାହିଁ, ଏ ପରିସ୍ଥିତିରେ ତମେ ଗାଇପାରିବନି, ଏ କି କଥା? ପ୍ଲିଜ ସମ୍ରାଟ ବାବୁ। କାକା ଠିଆ ହେଲ କାହିଁକି, ଗାଅ। ହଁ ତମେ ଗାଇବ, ତ କିଏ ଗାଇବ? ତମେ ପରା କହୁଥିଲ ଗାଇବ ବୋଲି, ଇଚ୍ଛା ପୂରଣ କର। ନାଇଁ ନାଇଁ, ମୋର ଗୀତ ଗାଇବାର ନାହିଁ କି ପାଖ ଘର ପିଲାକୁ ନିଦରୁ ଉଠେଇବାର ନାହିଁ। କାକା ତମେ ବି କହିଲେ କଣ ହବ, ମୋର ତ ପୁଣି ଇଚ୍ଛା ବୋଲି କିଛି ଅଛି? ସେତେବେଳେ ଇଚ୍ଛା ହଉଥିଲା କହିଥିଲି, ଏଇଲେ ଇଚ୍ଛା ହଉନି, ଗାଇପାରିବିନି। ଓହୋ, ଏଇଠି ଜୋରେ ସେ କାନ୍ଦୁଛି, ଦେଲ ମ ଦେଲ, ତମେ ଧର ଗୀତ ତ ଗାଇବନି, ମୋବାଇଲ ଧର। କଣ ମୋ ଚୁଡ଼ି ବକ୍ସ ଖୋଲା ହିଁ ଏଠି ପଡ଼ିଛି, ମୋ ଚୁଡ଼ି
ଚୁଡ଼ି ସବୁ ଠିକ ଅଛି ତ? ଆଜି ଏତେ ଲେଟ୍ କ'ଣ ପାଇଁ ହେଉଛି? ଖାଇବାକୁ ମିଳିବ କି ନାହିଁ କିଏ ଜାଣେ? ମତେ ବି ସେମିତି ସେମିତି ଲାଗୁଛି। ଆଉ ଆମେ କ'ଣଟା କରିଥାନ୍ତୁ ଯେ ସେ ଉମାନାନୀ ପରେ ରୋଷେଇ ଘରୁ ଆମ କାହାକୁ ବି ଛାଡ଼ିଦେଲିନି। ଶ୍ୟାମା, ଏଇ ଦେଖେ, ମୁଁ ନିଜ ହାତରେ ସବୁ ରାନ୍ଧିଛି, ଆଜି ଖାଇକି କହିବୁ କେମିତି ଲାଗୁଛି। ଆରେ ବା, ଭାଇ ତୁ ତ ବଢିଆ ରୋଷେଇ କରୁଛୁ। କଣ ହେଲା କି ଲକ୍ଷ୍ମୀ ଭାଉଜ? ଟେନସନରେ ଥିଲା ପରି ଜଣା ପଡୁଛ। କଣ ହେଇଛି? ମୋ ରୁମ୍ରୁ ମୋ ଚୁଡ଼ି ଚୋରି ହେଇଯାଇଛି ଭାଇ। ଚୋରି ଘର ଭିତରୁ? ହଁ, ଏ ଘରୁ, ମୋ ରୁମ୍ରୁ। ଏ ମା, ଏ କାନ କ'ଣ ନ ଶୁଣିଲା ଲୋ? ଆଜି ପର୍ଯ୍ୟନ୍ତ ଏ ଘରେ ଏମିତି କେବେ ବି ହେଇନଥିଲା। ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବେ ଏଥର। ମୋ ରୁମ୍କୁ କେହି ଯାଇଥିଲା, ଆଲମାରୀ ଖୋଲା ହେଇଛି। ଏବେ କ'ଣ କରିବା? କ'ଣ କରିବା ମାନେ, ଘରୁ ଚୋରି ହେଇଛି ଆଉ ଚୋରକୁ ଧରିବା ପାଇଁ ପୋଲିସ ଅଛି। ନନ୍ଦିନୀ ଠିକ କହୁଛି ଭାଇ, ଆମେ ପୋଲିସରେ ରିପୋର୍ଟ କରିବା ଦରକାର। ଏ ଘରେ ଏମିତି କାମ ତ କେହି କରିବେନି, ସମସ୍ତେ ତ ଆମ ନିଜ ଲୋକ। ଘରେ ଏତେ ଲୋକ ଥାଉ ଥାଉ ବାହାର ଲୋକ ଚୋରି କରିବାକୁ ଆସିବ, ଏ କଥା ମୋର ଆଦୌ ବିଶ୍ୱାସ ହଉନି। ମତେ ତ ଲାଗୁଛି ଏ ଘରେ କେହି ଏ କାମ କରିଥିବ। ତାହେଲେ ଚୋରି କଲା କିଏ? କେହି ଯଦି ନେଇନାହାନ୍ତି ତାହେଲେ ଚୋରି ଗଲା କୁଆଡ଼େ? ମୋର ସେ କଥା ଜାଣିବା ଦରକାର ନାହିଁ, ମତେ ମୋର ଚୁଡ଼ି ଦରକାର। ଯୋଉ ଚୁଡ଼ିକୁ ମୁଁ ଅନେକ ଦିନ ହେଲାଣି ସାଇତି ରଖିଥିଲି, ସେ ଚୁଡ଼ି ମୋ ବଂଶର, ମୋ ଖାନଦାନର ସମ୍ମାନ। ଆପଣ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ମୁଁ ବି ବୁଝିପାରୁନି, ତମେ ଏତେ ବଡ଼ ଭୁଲ କରିପାରିଲ କେମିତି? ତମେ ଅର୍ଜୁନକୁ ଏ ଘରର ଆଡ୍ରେସ୍ ଦେଲ କେମିତି? ସାମ୍ନାରେ ଆଉ ମତେ ତ ଲାଗୁଛି ଆମେ ସବୁ ଧରା ପଡିଯିବା। ଆଉ ଆଜି ଆସିଛନ୍ତି ମାନେ ଏଠିକୁ ବାରମ୍ବାର ଆସିବେ ଓ ଆମର ସବୁ ପ୍ଲାନ ପ୍ରୋଗ୍ରାମ ବିଷୟରେ ସବୁ କିଛି ଜାଣିଯିବେ। ମାଇ ଗଡ୍, କ'ଣ କରିବି ମୁଁ? ସମ୍ରାଟ ବାବୁ, ଆପଣ ଏମିତି ଛିଡ଼ା ହେଇଛନ୍ତି କ'ଣ?
ओके ओके मुझे गोटे काम करुच्छे अर्जुन बाबू को ससमान घर दूर डाक आनुच्छे ओके सम्राट बाबू आपणकर मुंड कौन खराब हो गला कौन सब एम कही जाते जिते शीघ्र जाए अटकांतु कौन अटकी हाँ अटकांतु आपण मो कंडीशन को देखुं तो ए अवस्था से मत देखने कौन हम आम धरा पड़ा सम्राट बाबू आम सब प्लान बेकार हो मत लगुनि तुम आज अर्जुन बाबू को आखिर निजी बचे पार से तो अभी पहुंची जीवे सम्राट बाबू कौन चाहते आपच्चर्य लोक